ନମସ୍କାର। ଆଜି ଆମେ ଅଷ୍ଟାବକ୍ର ଗୀତାର ପ୍ରଥମ ଅଧ୍ୟାୟ ଭିତରକୁ ଯିବା। ଜାଣିଛନ୍ତି, ଏହା ଏକ ଏମିତି ଅଧ୍ୟାୟ ଯାହା ସିଧାସଳଖ ଆମ ଭିତରେ ଥିବା ସେହି ବନ୍ଧନ, ଭୟ ଆଉ ଇଚ୍ଛାର ମୂଳ କଥା କହିଥାଏ। ତେବେ ଚାଲନ୍ତୁ ଏହି ଯାତ୍ରା ଆରମ୍ଭ କରିବା। ତେବେ କାହାଣୀଟି ଆରମ୍ଭ ହେଉଛି ରାଜା ଜନକଙ୍କର କିଛି ଗଭୀର ପ୍ରଶ୍ନରୁ। ସେ ମହର୍ଷି ଅଷ୍ଟାବକ୍ରଙ୍କୁ ଏହି ପ୍ରଶ୍ନଗୁଡ଼ିକ ପଚାରିଥିଲେ, ଆଉ ତାଙ୍କର ସବୁଠୁ ପ୍ରଥମ ପ୍ରଶ୍ନ ଥିଲା ଜ୍ଞାନ। ପ୍ରକୃତରେ ଜ୍ଞାନ ମିଳେ କେମିତି? ଏହାପରେ ସେ ପଚାରିଲେ ଦ୍ୱିତୀୟ ପ୍ରଶ୍ନ, ମୁକ୍ତି ବିଷୟରେ। ସ୍ୱାଧୀନତା ବା ମୁକ୍ତି ପାଇଁ ଏ ଯେଉଁ ଖୋଜ, ଏହା ତ ସବୁବେଳେ ସମସ୍ତଙ୍କ ଭିତରେ ଥାଏ, ନୁହେଁ କି? ଆଉ ତାଙ୍କର ଯେଉଁ ଶେଷ ପ୍ରଶ୍ନ ଥିଲା, ସେଇଟା ତ ଆମ ସମସ୍ତଙ୍କର ମନର କଥା। ସେହି ଗୋଟିଏ ସଂଘର୍ଷ ଯାହା ଆମେ ସମସ୍ତେ କେବେ ନା କେବେ ଅନୁଭବ କରୁ, କେମିତି ଏହି ଆସକ୍ତିରୁ ମୁକ୍ତ ହେବା। ଆଶ୍ଚର୍ଯ୍ୟ ଲାଗେ ଯେ ହଜାର ହଜାର ବର୍ଷ ତଳର ଏହି ପ୍ରଶ୍ନଗୁଡ଼ିକ ଆଜି ବି ଆମ ଜୀବନ ସହ କେତେ ମିଶିଯାଉଛି। କେବେ ଭାବିଛନ୍ତି, ଆମ ଭିତରୁ ଅନେକଙ୍କ ପାଖରେ ସବୁକିଛି ଥାଏ, କିନ୍ତୁ ତଥାପି ମନ ଭିତରେ ଗୋଟେ ଅସ୍ଥିରତା କାହିଁକି ରହିଥାଏ? କାହିଁକି ଆମକୁ ଏତେ ଅସମ୍ପୂର୍ଣ୍ଣ ବା ଖାଲି ଖାଲି ଲାଗେ? ଆଉ ଏହି ପ୍ରଶ୍ନର ଉତ୍ତରେ ଅଷ୍ଟାବକ୍ର କୌଣସି ବୁଲେଇ ବଙ୍କେଇ କଥା କୁହନ୍ତିନି, ସିଧାସଳଖ ମୂଳ କାରଣ ବିଷୟରେ କହୁଛନ୍ତି। ସେ ସେହି ତିନୋଟି ମାନସିକ ଶିକୁଳି କଥା କହିଛନ୍ତି, ଯାହା ଆମ ସମସ୍ତଙ୍କୁ ବାନ୍ଧି ରଖିଛି। ଅଷ୍ଟାବକ୍ର ଯେଉଁ ଚକ୍ର ବିଷୟରେ କହୁଛନ୍ତି, ତାହା ବହୁତ ଶକ୍ତିଶାଳୀ। ଦେଖନ୍ତୁ କେମିତି ଗୋଟେ ଜିନିଷ ଆଉ ଗୋଟିଏକୁ ଟାଣି ଆଣୁଛି। ପ୍ରଥମେ ଆସେ ଇଚ୍ଛା, ଆଉ ସେହି ଇଚ୍ଛା ଜନ୍ମ ଦିଏ ହରାଇବାର ଭୟକୁ, ଆଉ ଶେଷରେ ସେହି ଭୟ ହିଁ ଆସକ୍ତି ସୃଷ୍ଟି କରେ, ଯାହା ଆମକୁ ଦୁର୍ବଳ କରିଦିଏ। ଚାଲନ୍ତୁ ଏହାକୁ ଆହୁରି ସରଳ ଭାବରେ ବୁଝିବାକୁ ଗୋଟେ ଆଧୁନିକ ଉଦାହରଣ ନେବା। ଧରନ୍ତୁ, କାହାର ମନରେ ଗୋଟେ ନୂଆ ମୋବାଇଲ ଫୋନ୍ କିଣିବାକୁ ଇଚ୍ଛା ହେଲା। ଏଇଠୁ ଆରମ୍ଭ। କିନ୍ତୁ ଦେଖିବେ, ସେହି ଇଚ୍ଛାଟା କେତେ ଜଲ୍ଦି ଗୋଟେ ଭୟରେ ବଦଳିଯାଏ। ମନରେ ସବୁବେଳେ ଚିନ୍ତା, ଅରେ ଯଦି ଫୋନ୍ଟା କୋଉଠି ହଜିଯାଏ, ଯଦି ଭାଙ୍ଗିଯାଏ। ସେହି ହରାଇବାର ଭୟ, ଆଉ ଶେଷରେ ସେହି ଭୟ ହିଁ ଆସକ୍ତିର ରୂପ ନିଏ। ଏମିତି ଲାଗେ ଯେମିତି ମୁଁ ତ ଏଇ ଫୋନ୍ ବିନା ଚଳିପାରିବିନି। ସୁଖ ପାଇଁ ସେହି ଜିନିଷ ଉପରେ ଏକ ମିଛ ନିର୍ଭରଶୀଳତା ସୃଷ୍ଟି ହୋଇଯାଏ। ତେଣୁ ଇଚ୍ଛା, ତାପରେ ଭୟ, ଆଉ ଶେଷରେ ଆସକ୍ତି, ଏହି ଚକ୍ର ଚାଲିଥାଏ। ତେଣୁ ଏହି ସବୁ କଥାର ସାରାଂଶ ହେଉଛି ଅଷ୍ଟାବକ୍ରଙ୍କର ଏହି ଗୋଟିଏ ବାକ୍ୟ। ସେ ସିଧା କହୁଛନ୍ତି ଯେ ସବୁ ଦୁଃଖର ମୂଳ କାରଣ ହେଉଛି ଇଚ୍ଛା। ଯେଉଁଠି ଇଚ୍ଛା, ସେଇଠି ଦୁଃଖ। ତାହେଲେ ପ୍ରଶ୍ନ ଉଠୁଛି, ଏହି ବନ୍ଧନର ଶିକୁଳିକୁ ଭାଙ୍ଗିବାର ଉପାୟ କ'ଣ? ଆଚ୍ଛା, ଏବେ ଆମେ ଅଷ୍ଟାବକ୍ରଙ୍କର ସବୁଠାରୁ ସିଧାସଳଖ ଆଉ ଶକ୍ତିଶାଳୀ ଶିକ୍ଷା ବିଷୟରେ ଜାଣିବା, ଯେଉଁଠି ଏହାର ସମାଧାନ ଅଛି। କିନ୍ତୁ ସେହି ସମାଧାନକୁ ଯିବା ଆଗରୁ ମୁହୂର୍ତ୍ତରେ ପାଇଁ ଏହି ପ୍ରଶ୍ନ ଉପରେ ଟିକେ ଚିନ୍ତା କରିବା। ଏହି ସାକ୍ଷୀ ହେବାର ପ୍ରକୃତ ମାନେ କ'ଣ? ଏଇଠି ଅଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଶରୀର ନୁହେଁ, ମନ ବି ନୁହେଁ, ପ୍ରକୃତ ସ୍ୱରୂପ ହେଉଛି ସାକ୍ଷୀ। ଦେଖନ୍ତୁ, ଯେତେବେଳେ ଜଣେ ନିଜକୁ କେବଳ ଏହି ଶରୀର ବୋଲି ଭାବିନିଏ, ସେତେବେଳେ କ'ଣ ହୁଏ? ବୟସ ବଢ଼ିବା, ଚେହେରା ବଦଳିଯିବା, କିମ୍ବା କିଏ କ'ଣ କହିଦେବା, ଏସବୁ ଜିନିଷ ଭାରି କଷ୍ଟ ଦିଏ। କାହିଁକି? କାରଣ ନିଜର ପୂରା ପରିଚୟଟା ସେହି ଶରୀର ସହିତ ଯୋଡ଼ି ହୋଇଯାଇଛି। ଏହାକୁ ଗୋଟେ ସିନେମା ହଲ୍ର ପର୍ଦ୍ଦା ସହ ତୁଳନା କରାଯାଇପାରେ। ଭାବନ୍ତୁ ତ, ଆମ ଜୀବନର ଯେତେ ସବୁ ଘଟଣା, ସୁଖ ଦୁଃଖ, ସଂଘର୍ଷ, ଏସବୁ ହେଉଛି ସେହି ପର୍ଦ୍ଦା ଉପରେ ଚାଲିଥିବା ଗୋଟେ ଫିଲ୍ମ। କିନ୍ତୁ ଆମର ପ୍ରକୃତ ସ୍ୱରୂପ କିଏ? ଆମେ ହେଉଛେ ସେହି ଶାନ୍ତ, ସ୍ଥିର ଆଉ ଅପ୍ରଭାବିତ ପର୍ଦ୍ଦା। ଆଉ ଗୋଟେ ବହୁତ ସୁନ୍ଦର ଉଦାହରଣ ହେଉଛି ଆକାଶର। ଆମ ମନ ଭିତରେ ଯେତେ ସବୁ ଭାବନା ଆଉ ବିଚାର ଆସେ ନା, ଯେମିତିକି ଭୟ, ରାଗ, ଦୁଃଖ, ଖୁସି, ସେଗୁଡ଼ିକ ସବୁ ହେଉଛି ଆକାଶରେ ଭାସି ବୁଲୁଥିବା ମେଘ ପରି। ଆମର ପ୍ରକୃତ ସ୍ୱରୂପ ହେଉଛି ସେହି ବିଶାଳ, ସ୍ଥିର ଆକାଶ, ମେଘ ନୁହେଁ। ଭୟ, ରାଗ, ଦୁଃଖ, ଖୁସି, ଏସବୁ ତ କେବଳ ମେଘଖଣ୍ଡ, ଯାହା ଆସେ ଆଉ ଚାଲିଯାଏ। କିନ୍ତୁ ଆକାଶ ସବୁବେଳେ ସେମିତି ହିଁ ଥାଏ। ଠିକ୍ ଅଛି, ଏହି ଜ୍ଞାନ ତ ବହୁତ ଗଭୀର, କିନ୍ତୁ ଏହାକୁ ନିଜ ଜୀବନରେ ଲଗେଇବା କେମିତି? ଏଥିପାଇଁ ଅଷ୍ଟାବକ୍ର ତିନୋଟି ମୁଖ୍ୟ ରାସ୍ତା ଦେଖାଇଛନ୍ତି। ହଁ, ତିନୋଟି ମାର୍ଗ, ଯାହା ମୁକ୍ତିର ରାସ୍ତା ଖୋଲିଦିଏ। ପ୍ରଥମଟି ହେଉଛି କ୍ଷମା। କ୍ଷମା କରିବାର ଅର୍ଥ କ'ଣ? ଏହାର ଅର୍ଥ ନୁହେଁ ଯେ ଅନ୍ୟକୁ ଦୋଷମୁକ୍ତ କରିଦେବା, ବରଂ ନିଜକୁ ସେହି ବିରକ୍ତି ଆଉ କଷ୍ଟର ବୋଝରୁ ମୁକ୍ତ କରିବା। କାରଣ ଆମର ଶାନ୍ତି ତ ଆମ ଭିତରେ, ବାହାରେ ନୁହେଁ। ଦ୍ୱିତୀୟଟି ହେଉଛି କରୁଣା, କିନ୍ତୁ ଅନ୍ୟ ପାଇଁ ନୁହେଁ, ନିଜ ପାଇଁ।
ଏହା ସ୍ୱୀକାର କରିବା ଯେ ଆମେ ମଣିଷ, ଆମଠାରୁ ଭୁଲ ହେବ। କଠୋର ଭାବରେ ନିଜକୁ ସମାଲୋଚନା ନ କରି ନିଜ ଭୁଲକୁ ସ୍ୱୀକାର କରିବା ହିଁ କରୁଣା। ଆଉ ଶେଷରେ ତୃତୀୟଟି ହେଉଛି ସତ୍ୟ। ସତ୍ୟ କ'ଣ? ସତ୍ୟ ହେଉଛି ଏହି ଅଟଳ ବିଶ୍ୱାସ ଯେ ଆମର ପ୍ରକୃତ ସ୍ୱରୂପ ହେଉଛି ସେହି ସାକ୍ଷୀ। ବାକି ସବୁକିଛି, ଦେହ, ମନ, ଏ ଦୁନିଆ ସବୁକିଛି ବଦଳୁଛି, କିନ୍ତୁ ସେହି ସାକ୍ଷୀ ସ୍ଥିର। ତେବେ ଚାଲନ୍ତୁ ଏହି ପୂରା ଅଧ୍ୟାୟରୁ ଯାହା ବି ଆମେ ଶିଖିଲେ ତାକୁ ଥରେ ସଂକ୍ଷେପରେ ମନେ ପକାଇଦେବା। ଦେଖନ୍ତୁ କେତେ ସ୍ପଷ୍ଟ। ଗୋଟେ ପଟେ ବନ୍ଧନର କାରଣ ହେଲା ଇଚ୍ଛା, ଭୟ ଆଉ ଆସକ୍ତି, ଆଉ ଅନ୍ୟପଟେ ମୁକ୍ତିର ରାସ୍ତା ହେଲା କ୍ଷମା, କରୁଣା ଆଉ ସତ୍ୟ। ମିଛ ପରିଚୟ ହେଉଛି ଦେହ ଆଉ ମନ, କିନ୍ତୁ ପ୍ରକୃତ ପରିଚୟ ହେଉଛି ସାକ୍ଷୀ। ବାସ୍ ଏତିକି। ତେବେ ଆଜିର ଆଲୋଚନାକୁ ଆମେ ଏକ ସିଦ୍ଧାନ୍ତରେ ଶେଷ କରିବାନି, ବରଂ ପରବର୍ତ୍ତୀ ଅଧ୍ୟାୟର ଏକ ପ୍ରଶ୍ନ ସହିତ ଛାଡ଼ି ଯାଉଛୁ। ଏବେ ଯେତେବେଳେ ଆମେ ଜାଣିଲେ ଆମେ କିଏ, ପ୍ରଶ୍ନ ଉଠୁଛି, ତେବେ ଶାନ୍ତି କେମିତି ମିଳିବ? ଏହାର ଉତ୍ତର ଆମେ ପରବର୍ତ୍ତୀ ଆଲୋଚନାରେ ଖୋଜିବା।